ବଚେଇଛନ୍ ହାତୀପଲ। ଫସଲ ଖାଇବାର ସଙ୍ଗେ ଭାଙ୍ଗୁଛନ୍ ଘରଦୁଆର। ହାତୀପଲ ଘୋଡ଼ାମାନେ ଫେଲ ମାରୁଛେ ବନ ବିଭାଗ। ଡରେ ସମ୍ବଲପୁର ଆର୍ ସୁନ୍ଦରଗଡ଼ର ଲୁକେ। ଜଙ୍ଗଲ ଛାଡ଼ିକିନା ସହର ମୁହାଁ ହେଲେନ ହାତୀପଲ। ଫସଲ ଖାଇବା ସଙ୍ଗେ ଘରଦୁଆର ଭାଙ୍ଗି ଦେଉଛନ୍। ଏଇଟା ହେଉଛି ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡର ଦୃଶ୍ୟ, ଯେନ ଜଙ୍ଗଲୀ ହାତୀପଲ ପଶିକି ବହୁଟେ ଫସଲ ନଷ୍ଟ କରୁଥିବାର ଦେଖିବାକୁ ମିଳିଛେ। ଗଲା 2 ସପ୍ତାହ ଧରିକିନା ଚାଉରପୁର, ବାଗବିରା, ଟିକିପାଲି, ସ୍ନେହାପାଲି, ବରମପୁରା, ବଡ଼ସିଙ୍ଗାରି, ଝରାପାଲି, ବରାକୁନି, ମୁଡ଼ଘାଟ, ପତାପାଲି ଆର୍ ସିକଡ଼ି ଇ 11ଟା ଗାଁନେ ହାତୀ ଉତ୍ପାତ ଲାଗି ଲୁକମାନେ ଡରେ ରହୁଥିବାର ଦେଖିବାକୁ ମିଳିଛେ। ପାଖର ଥିବା ଜଙ୍ଗଲନେ ହାତୀପଲ ରହୁଛନ୍। ଦିନର 3-4 ବାଜିଲେ ହାତୀମାନେ ଗାଁକେ ଆଇବାର ସଙ୍ଗେ ବହୁଟେ ଫସଲ ନଷ୍ଟ କରୁଥିବାର ଚାଷୀମାନେ ଅଭିଯୋଗ କରିଛନ୍। ସେ ତାକୁ ଘୋଡ଼ା ଘୋଡ଼ି କରିକିରି ପଲେଇ ଗଲେ ସେ ଫାଲ୍କି ନଦୀରାରି ଫାଲ୍କି। ସେମାନେ ବେଶୀ କିଛି ନସ୍କାନ ନାଇଁ କରି ହେନ୍ତା ଗୋଟେ ଦୁଇଟା ଚାଷୀର ନସ୍କାନ କରିଥିଲେ, କମ୍ କମ୍ ନସ୍କାନ କରିଥିଲେ। ଇ ହାତୀମାନେ ଯେନ୍ ଆଇଛନ୍, ଇଟା ମୋର ତ ଆଜ୍ଞା 2 ଏକର ଜମିନ ପେଟା ଆର ନାଇଁ ନ, ଦେଖାବେ ବି ଇଆଡ଼େ 2 ଏକର ଜମିର ମୋର ପେଟା ନାଇଁ ନ, ସବୁ ପେଟା ପଡ଼ିଥିଲା, ସବୁ ଧାନ ଖାଇ ନେଇଛନ୍। ଏ ହାତୀ ଏଇଟା 2-3 ଦିନ ହେଲାନ ଆଇଲେନ, ଆମର 2.5 ଏକର ଜମିନ ଖାଇ ଖୁଆରେ ମାଡ଼ି ଦେଇଛନ୍, ପଲ୍ହା ବିଲ୍ ପକେଇଛୁଁ, ପଲ୍ହା ବିଲ୍ ମାଡ଼ି ଦେଇଛନ୍। ହାତୀଟା 3:30-4 ବଜେ ବାହାରି ପଡ଼ୁଛନ୍। ହାତୀ ପଲ ବେଶିକିନା ଧମା ରେଞ୍ଜ ଅଞ୍ଚଳରେ ରହୁଥିବାର ବେଳକେ ଇ ବଛର ପହିଲା କରିକି ସମ୍ବଲପୁର ମହାନଗର ନିଗମ କେ ଆସିଛନ୍। ହାତୀମାନଙ୍କର ସୁରକ୍ଷା ଲାଗି ବିଦ୍ୟୁତ ବିଭାଗ ବେଲ୍ ବୁଡ଼ିଲେ ଆମର ଗାଁମାନଙ୍କର ଲାଇନ୍ କାଟି ଦେଉଛେ, ଯାହାର ଲାଗି ବେଶୀ ଡର ଲାଗୁଥିବାର କହିବା ସଙ୍ଗେ ବନ ବିଭାଗ କର୍ମଚାରୀ ହାତୀ ଗୁଡ଼ାମାନେ ଫେଲ୍ ମାରୁଥିବାର କହିଛନ୍ ଗ୍ରାମବାସୀ। ସିଆଡ଼େ ଇ ବାବଦନେ ପଚାରିଲେ ବନ ବିଭାଗ କର୍ମଚାରୀ କ୍ୟାମେରା ଆଗେ କେନ୍ସି ପ୍ରତିକ୍ରିୟା ଦେବାକେ ଇଚ୍ଛା ନାଇଁ କରବାର। ଧାନ କି ଯେନ୍ ପ୍ରକାର କ୍ଷୟକ୍ଷତି କରୁଛନ୍, ଆମର ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଉଛି। ଯାହା ପ୍ରଶାସନ ଦାଉସା ହେଲା, ସେଆଡ଼େ ବର୍ଷା ଦାଉସା ହେଲା, ଇଆଡ଼େ ମିଲର ଦାଉସା ହେଲା, ତାପରେ ଏବେ ହାତୀ ଦାଉସା ହେଇଛନ୍। ସେଥିଲାଗି ଚାଷୀମାନଙ୍କର ମେନ୍ ଅଣ୍ଟା ଭାଙ୍ଗି ଯାଉଛି, ଚାଷୀ ଚାଷ କରବାରକେ ନାରାଜ ହେଇଗଲାନ। 3-4 ଦିନ ହେଇଗଲାନ, 12-14 ଫୁଟ ବଗିର ହାତୀ ଆଇଛନ୍, ଧାନ ମାନେ ଖାଇ ଦଉଛନ୍। ମୋର ଖରିଟି ଥିଲା ଯେ ସେ ଖରିଟା ଏକଦମ ସବୁ ଏକଦମ ଖାଇ ଦେଇଛନ୍, ତାର ତଲେ ପାଲ ଦିଆହେଲା, ସେ ପାଲ ପୁଲା ସବୁ ଫିକି ଫୁକା ଦେଇଛନ୍, ଆଉ ଯାଇଛନ୍ ଏନ୍ତା କରି ଆଉ କାନ୍ତରାକେ ପଲେଇ ଆଉଛନ୍। ବେଲ ବୁଲେ ଲାଇନ୍ ଫାଇନ୍ କାଟି ଦେଉଛନ୍, 3-4 ବଜିଲା କି ହଁ ଲାଇନ୍ କାଟି ଦେଉଛନ୍, ଅନାରେ ରହିଯାଉଛନ୍। 100 ହେକ୍ଟର ଧାନକେ ହାତୀ ଖାଇକି ନୁକସାନ କରିଛନ୍, ଆର୍ ଇଟାକେ ନେଇକରି ବନ ବିଭାଗ ବି ଇହାଦେ ଚୁପ୍ ହେଇକି ବସିଛେ। ସେଆଡ଼େ ଯେ କ୍ୟାମେରା ଆଗରେ ବନ ବିଭାଗ ଅଧିକାରୀ ମୁଁ ନାଇଁ ଖୁଲବାର୍, ଗାଁ ଲୋକ ଚିନ୍ତା ନ ଯେ ହାତୀ କେନ୍ତା କରି ଘୋଡ଼ାବେ। ଖାଲି ସମ୍ବଲପୁର ନାଇଁ, ସେ ସୁନ୍ଦରଗଡ଼ ଜିଲ୍ଲାନେ ବି ହାତୀ ଉତ୍ପାତ ଦେଖିବାକୁ ମିଳିଛେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜର କୁତ୍ରା ଅଞ୍ଚଳରେ ହାତୀ 2ଟା ଘର ଭାଙ୍ଗିଥିବାର ଅଭିଯୋଗ ଆଇଛେ। ଇ ମାସ 26 ତାରିଖ ଦନ୍ତା ଆକ୍ରମଣରେ କୁତ୍ରା ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ମରଣ ହୋଇଥିଲା। ଇ ସବୁ ଦେଖିକି ସେନର ଲୋକମାନେ ବି ଡରେ ଡରେ ରହୁଛନ୍। ହାତୀ ଉତ୍ପାତ ଲାଗି ଲୋକମାନେ ବହୁତଟେ କ୍ଷତି ସହୁଛନ୍। ବନ ବିଭାଗ ବି ହାତୀ ଗୁଡ଼ାମାନେ ଫେଲ୍ ମାରୁଥିବାର ଅଭିଯୋଗ ଆଉଛେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇ, ଆର୍ ସୁନ୍ଦରଗଡ଼ ରାଜଗାଙ୍ଗପୁରନୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।